ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ଫେଭରେଟ୍। ଏଇ ଶୀତ ଦିନରେ ଆଭେଲେବୁଲ୍ ଶିମ୍ବ ଯେହେତୁ ଏଇ ଦିନରେ ଆଭେଲେବୁଲ୍ ମିଳେ ମାର୍କେଟରେ, ସୋ ମୁଁ କ'ଣ ଛାଡ଼ିଛି? ମୁଁ ବି ତାକୁ ନେଇକି ଆସିଥିଲି। ସୋ ମୁଁ କ'ଣ କଲି, ତାକୁ ଏବେ ଭଲ ଭାବରେ ସଫା କରିକି ତାକୁ କାଟି ଦେଇଛି। ତାପରେ ସେଥିରେ 2ଟା ଆଳୁକୁ ମୁଁ ଆଡ଼୍ କରିବି। ସୋ ତାକୁ ଯେବେ ଚୋପା ଛଡ଼େଇକି ମୁଁ 2ଟା ଆଳୁକୁ ବହୁତ ଛୋଟ ଛୋଟ କରିକି କାଟି ଦେଉଛି। ଏବେ 2ଟା ସାରା ମୁଁ କାଟି ସାରିଲା ପରେ ତାକୁ ମୁଁ ଟିକେ ପାଣିରେ ଧୋଇକି ତାକୁ ଷ୍ଟିମ୍ କରିବି ଏବେ, କାହିଁକି ନା ୟାକୁ ଷ୍ଟିମ୍ କରି ସାରିଲା ପରେ ଯାଇକି ମୁଁ ଏ ଆଇଟମ୍ ବନେଇବି। ଏବେ ମସଲା ବି ମୁଁ ରେଡ଼ି କରୁଛି, କାହିଁକିନା ମୁଁ ଶିଳରେ ମସଲା ବାଟିବି। ସୋରିଷ ଆଉ ଟିକେ ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ବାଟିକି ଆଣି ସାରିଲା ପରେ ଦେଖନ୍ତୁ, ଏପଟେ ମୋର ଶିମ୍ବ ବି ଷ୍ଟିମ୍ ହେଇଗଲା। ତାକୁ ବାହାର କରିଦେଲି। 2ଟା ସାରା ସିଝି ଯାଇଛି। ମୁଁ ସବୁ ମସଲା ଗୁଣ୍ଡକୁ ଟିକେ ଟିକେ ଏବେ ମୁଁ ଦେଇଦେଲି। ତା ଉପରେ ବାଟି ରଖିଥିଲି ମୁଁ ଯେଉଁ ସୋରିଷ ମସଲା, ତାକୁ ପକାଇ ଦେଇଛି। ଆଣ୍ଡ ୟା ଉପରେ ମୁଁ କ'ଣ କରିବି ନା ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ଆଉ ଗୋଟେ ଭଲ ଲାଗିବ ଟିକେ ଚଟପଟା ପାଇଁ ମୁଁ ଗୋଟେ ଟମାଟୋ ଏଥିରେ ପକାଉଛି, ଛୋଟ ଛୋଟ ପିସ୍ କରିକି, ପୁରା ବହୁତ ଛୋଟ ସ୍ମଲ୍ କାଟିବେ। ଏବଂ ଏହା ଉପରେ ମୁଁ କ'ଣ କରିବି, ଭଲ ବାସ୍ନା ଫ୍ଲେଭର୍ ଆସିବ, ଟିକେ ପିଆଜ ବି ମୁଁ ଉପରେ ପକାଇବି। ହାଲକା ପିଆଜ ଦେଉଛି, ଅଧିକ ଦେବି ନାହିଁ, କାହିଁକିନା ମୁଁ ରସୁଣ, ଅଦା, ସୋରିଷ ବାଟି ସାରିଛି। ଖାଲି ଜଷ୍ଟ ଟିକେ ପିଆଜ ଉପରେ ଦେଉଛି, ଦେଖନ୍ତୁ। ତାପରେ ୟାକୁ ସବୁକୁ ମିଶାଇକି ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସବୁ ମସଲା ମ୍ୟାରିନେଟ୍ ହେଇଯିବ, ଆଉ ଯେତେବେଳେ ମୁଁ ଭାଜିବି ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଫାଇନାଲି ଭାବରେ କହିଦେଉଛି, ଏଇ ଭଜାଟାକୁ ଆମେ କହିଥାନ୍ତି ଚଡ଼ଚଡ଼ି, ଶିମ୍ବ ଚଡ଼ଚଡ଼ି। ତ ଖାଲି ଶିମ୍ବ ବି କରିବେ, ବହୁତ ବଢ଼ିଆ ଲାଗେ ମସଲା ଟିକେ ଗୋଳେଇକି। କିନ୍ତୁ ମୁଁ ଏଠି ଆଳୁ ପକାଇ ଦେଇଛି, ତେଣୁକରି ମୋ ଆଇଟମ୍ର ନାଁ ହେଇଯିବ ଶିମ୍ବ ଆଳୁ ଚଡ଼ଚଡ଼ି। ଏ ରେସିପିର ନାଁ ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ସୁନ୍ଦର। ୟାକୁ ପଖାଳ ସହିତ ଆପଣ ଖାଇପାରିବେ, ଡାଲି ହେଇଥିବ ଗରମ ଭାତ ସହିତ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ସବୁଠୁ ବେଶୀ ଟେଷ୍ଟି ଲାଗିବ। ଏ ବର୍ତ୍ତମାନ ହେଇଗଲାଣି, ତ ମୁଁ ତାକୁ ପ୍ଲେଟ୍ରେ ବାହାର କରି ଆଣିଲି। ଏବେ ଆଉ ଗୋଟେ ଆଇଟମ୍ ମୁଁ ଦେଖୁଛି ଆପଣମାନଙ୍କୁ, ଆପଣମାନେ ନିହାତି ଭାବରେ ଘରେ ଘରେ ଖାଇଥିବେ, ଦେଶୀ ମୁଗ ଡାଲି। ତ ଏବେ ମୁଁ ତାକୁ ବାହାର କରିଦେଲି। ତାକୁ ଟିକେ ମୁଁ ବାଛିଦେବି, କାରଣ ଦେଶୀ ଯେହେତୁ ଟିକେ ଟିକେ ଗୋଡ଼ି ପଥର ଥାଏ। ତାକୁ ମୁଁ ସଫା କରିଦେଲି। ତାପରେ ତାକୁ ମୁଁ କ'ଣ କରିବି, ଟିକେ ତାକୁ କଢ଼େଇରେ ଗରମ କରିକି ଭାଜିଦେବି। ମୁଗ ଏବେ ଭାଜି ହେଇଗଲାଣି। ତାକୁ ଦେଖନ୍ତୁ, ମୁଁ ଶିଳରେ କେମିତି ଯାଇକି ବାଟୁଛି, କାରଣ ତାକୁ ହାଲକା ଭାବରେ ବାଟିବେ, ପୁରା ନହେଲେ ଗୁଣ୍ଡ ହେଇଯିବ। ଖାଲି ଫାଳ ଫାଳ ହେଇଯିବା ଦରକାର। ତାପରେ ତାକୁ ମୁଁ ସଫା କରିଦେଲି। ତାପରେ ପ୍ରେସରରେ ମୁଁ କ'ଣ କଲି ନା ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍, ଆଉ କିଛି ଦେଇନି। ତାପରେ ମୁଁ ତାକୁ 3ଟା ସିଟିରେ ଓହ୍ଲେଇ ଦେବି। ଏବେ ଡାଲି ବି ହେଇଗଲାଣି, ତାକୁ ଏବେ ମୁଁ ଛୁଙ୍କ ଦେଇ ଦେଉଛି। ଦେଖନ୍ତୁ, ଟିକେ ସୋରିଷ ତେଲ ପକାଇ ଦେଇଛି, ତାପରେ ଟିକେ ପଞ୍ଚଫୁଟଣ ଦେଇଦେଲି। ଏବେ କିଛି କଞ୍ଚା ଲଙ୍କା ବାଟିକି କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ଦେଉଛି। ତାପରେ ଏଠି ସବୁଠୁ ବେଷ୍ଟ ଲାଗେ ରସୁଣ ଛୁଙ୍କ। ଆପଣ ପିଆଜ ବି ଚାହିଁଲେ ସ୍କିପ୍ କରିପାରିବେ, ନଚେତ୍ ଆପଣଙ୍କ ଇଚ୍ଛା, କିନ୍ତୁ ମୋତେ ରସୁଣ ଛୁଙ୍କ ହିଁ ଏଠି ଭଲ ଲାଗେ। ସୋ ମୁଁ ପିଆଜ ବି ଟିକେ ଦେଇଦେଇଛି। ତାପରେ ଟିକେ କଲର୍ ସୁନ୍ଦର ଆସିବା ପାଇଁ, କାରଣ ମୁଗ ଡାଲି ଟିକେ ବେଶୀ କଲର୍ ଆସେନି, ତ ସେଥିପାଇଁ ଟିକେ ଲାଲ ଦେଖାଯିବ ବୋଲିକି ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି। ତାପରେ ଏବେ ଧନିଆ ପତ୍ରକୁ ଦେଇଦେଲି। ଏବେ ଫାଇନାଲି ମୋର ଡାଲି ବି ପ୍ରସ୍ତୁତ ହେଇଗଲା। ସୋ ଏବେ ଖାଇବା ମୁଁ ବାଢ଼ି ଦେଉଛି, କାହିଁକି ନା ଏବେ ଜଲ୍ଦି ଜଲ୍ଦି ଏବେ ମୋର ଖାଇବା ପୁରା ରେଡ଼ି ହେଇଗଲାଣି। ସୋ ଭିଡ଼ିଓକୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଖାଇବା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ, ଯାହାଫଳରେ ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ନେଇକି ଆସିବି। ଦେଖନ୍ତୁ ଶିମ୍ବ ଚଡ଼ଚଡ଼ି କେମିତି ଦେଖାଯାଉଛି। ଆପଣଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? ମାତ୍ର 2ଟା ଆଇଟମ୍ ହେଇଥିଲା ମୋର ଲଞ୍ଚରେ। ଇଏ ହେଉଛି ଲଞ୍ଚର ଖାଇବା, ମୁଗ ଡାଲି ସହିତ ଶିମ୍ବ ଚଡ଼ଚଡ଼ି, ଗରମ ଭାତ, ତା ସହିତ ଟିକେ ପିଆଜ, ଲେମ୍ବୁ, ଲଙ୍କା ଆଉ ଟିକେ ପାମ୍ପଡ଼। ବାସ୍, ଏତିକିରେ ମୋର ଲଞ୍ଚ ପୁରା ଜମି ଯାଇଥିଲା। ଏବେ ରେଡ଼ି ହେଇଗଲା ଖାଇବା। ଆସନ୍ତୁ ଏବେ ମିଶିକି ଆପଣମାନଙ୍କ ସହିତ ମୁଁ ବି ଖାଉଛି, କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅପଲୋଡ଼ କରିକି ଦେଇଦେଇଛି ଏ ଖାଇବା। ଆପଣ ବି ଦେଖିଲେ ଏନ୍ଜୟ କରନ୍ତୁ। ମୁଁ ତ ଖାଉଛି, ରେଡ଼ି ହେଇଗଲା। Thank you all of you. ନିହାତି ଭାବେ ମୋ ଭିଡ଼ିଓକୁ ଫୁଲ୍ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ମୁଁ 2 2 ଥର କହିଦେଲିଣି ଭିଡ଼ିଓରେ, କାହିଁକିନା କାଳେ ଆପଣମାନଙ୍କର ମନେ ପଡ଼ିବନି, ଭୁଲିଯିବେ ମୋ ଭିଡ଼ିଓ ଦେଖିକି, ସେଥିପାଇଁ। ସୋ thank you, Jay Jagannath.